ଓହୋ, ତୁ ତ ଗୋଟେ କୁକୁଡ଼ାଟା ନା, ତୋ ବାପା ତତେ ଆଜି ଯାଏଁ ଦାନା ଦଉଛି ଆଉ ତୁ ଖାଉଛୁ। ଯେମିତି ଆମର ସେକେଣ୍ଡ ସେଗମେଣ୍ଟରେ ଥାଏ ଆମ ସହିତ ଅତିଥି ମାନେ ଯୋଡ଼ି ହୁଅନ୍ତି, ଆଜି ମଧ୍ୟ ଠିକ ସେଭଳି ଆଉ ଜଣେ ଅତିଥି ଆମ ସହିତ ରହିଛନ୍ତି। ଆଜି ସତେଜ ସକାଳର ଅତିଥି ଅଛନ୍ତି ବାରିପଦାରୁ ଅଭିନେତା ତଥା ନିର୍ଦ୍ଦେଶକ ମିଲନ ବେଦୀ। କଳାର ସହର ଭାବେ ପରିଚିତ ବାରିପଦାର ମିଲନ ବେଦୀ ଯୁକ୍ତ 3 ପାସ୍ ପରେ ଚେନ୍ନାଇର ଏକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବା ପରେ ଭୁବନେଶ୍ୱର ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଡିରେକ୍ସନ୍ ଏବଂ ସିନେମାଟୋଗ୍ରାଫି, ମେକଅପ୍, ସ୍କ୍ରିପ୍ଟ ରାଇଟିଂ ଏସବୁ ଶିଖିବା ପରେ ଆଜକୁ 6 ବର୍ଷ ପୂର୍ବରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମାୟା ସିନେମାରେ ଆକ୍ଟିଂ ଜରିଆରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ମିଲନ। ପରେ ପରେ ବାରିପଦାରେ ବେଦୀ କ୍ରିଏସନ୍ ନାମରେ ଏକ ଷ୍ଟୁଡିଓ ଖୋଲିବା ସହ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଲବମ୍, ସର୍ଟ ଫିଲ୍ମ ଗୁଡ଼ିକରେ ମଧ୍ୟ ନିର୍ଦ୍ଦେଶନା ଦେଇ ବେଶ୍ ସଫଳତା ଅର୍ଜନ କରିପାରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମଗୁଡ଼ିକ ହେଲା ସପନର ପଥେ ପଥେ, ହିରୋ ନମ୍ବର 1, ତାଣ୍ଡବ। ଏହାଛଡ଼ା ଟିଭି ସିରିଏଲ୍ ଏସିପି ନିକିତାରେ ମଧ୍ୟ କାମ କରି ଅନେକ ପ୍ରଶଂସା ସେ ସାଉଁଟିଛନ୍ତି। ତ ଆମ ସହିତ ଯୋଡ଼ି ରହିଛନ୍ତି ଆଜିର ଅତିଥି ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଅତିଥିଙ୍କ ନିକଟକୁ ଆମେ ଯିବା। ମିଲନ ବେଦୀ ଅଛନ୍ତି। ମିଲନ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ, କେମିତି ଅଛନ୍ତି? ନମସ୍କାର, ବହୁତ ଭଲ ଅଛି, ଥ୍ୟାଙ୍କ ୟୁ। ଆଜ୍ଞା ମିଲନ, ଆମେ ଦେଖିଲୁ ଆପଣ ଅନେକ ଗୁଡ଼ିଏ ସଫଳତା ହାସଲ କରିପାରିଛନ୍ତି, ଲୋକଙ୍କ ହୃଦୟରେ ସେତିକି ଜିତି ପାରିଛନ୍ତି, କିନ୍ତୁ ଏସବୁର ଆରମ୍ଭ କେମିତି କ'ଣ ହେଲା? ଏସବୁର ଆରମ୍ଭ ଥିଲା, ଆକ୍ଚୁଆଲି ଛୋଟବେଳୁ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ସିନେମାରେ ଆକ୍ଟିଂ କରିବି, ବହୁତ ଆଗ୍ରହ ଥିଲା ସେସବୁକୁ ନେଇକି। ସେଥିପାଇଁ ଛୋଟବେଳୁ ମୁଁ ଛୋଟିଆ ଛୋଟିଆ ଯେଉଁ ଜାଗାରେ ବି ଆକ୍ଟିଂ କରନ୍ତି ସେଇଟା ଦେଖିକି ମୁଁ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଉଥିଲି। ଯେତେବେଳେ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ହେଉଥାଏ ସେତେବେଳେ ମୋତେ ଇଚ୍ଛା ହେଲା କି ମୁଁ ବି ଫ୍ୟାନ୍ସି ଡ୍ରେସ୍ କରିବି, ମୋତେ ବି ଆକ୍ଟିଂ କରିବାର ଅଛି, ମୋତେ ବି ମୋ କଳା ଦେଖେଇବାର ଅଛି ସମସ୍ତଙ୍କୁ। ତ ସେଥିପାଇଁ ମୋ ମାଆଙ୍କ ସ୍କୁଲରେ, ଆକ୍ଚୁଆଲି ମୋ ମାଆ ଜଣେ ଟିଚର୍ ଅଛନ୍ତି, ତାଙ୍କ ସ୍କୁଲରେ ମୁଁ ପଢ଼ୁଥିଲି। ତ ତାଙ୍କୁ ଯାଇକି ମୁଁ ରିକ୍ୱେଷ୍ଟ କଲି କି ମମି ଆଉ କୁହନ୍ତୁ ଯେ ମୁଁ ସେଠି ଆକ୍ଟିଂ କରିବି ତାଙ୍କ ପାଖରେ, ଆଉ ତ ସିଏ ଯାଇକି କଥା ହେଇକି ମୋତେ ସେ ଗ୍ରୁପ୍ରେ ରଖିଥିଲେ, ଆଉ ସେଠୁ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି। ବହୁତ ପସନ୍ଦ କରିଥିଲେ ସମସ୍ତେ, ମୁଁ ସେକେଣ୍ଡ ବି ହେଇଥିଲି, ଫାଷ୍ଟ ସେକେଣ୍ଡ ହେଇଥିଲି ମୁଁ। ତା'ପରେ ଲାଇନ୍ ବାଇ ଲାଇନ୍ ମୁଁ ଗୋଟେ ପରେ ଗୋଟେ ଫ୍ୟାନ୍ସି ଡ୍ରେସ୍ କରିଚାଲି, ସ୍କୁଲ କଲେଜ ଯେଉଁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ସେ ଷ୍ଟେଜ୍ ପ୍ରୋଗ୍ରାମ୍ରେ ଭାଗ ନେଲି। ବାସ୍ ନିଜ ଇଚ୍ଛାଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ଯେହେତୁ +3 ପରେ ମୁଁ ଚାହିଁଲି କି କିଛି କରିବି, ସେଥିପାଇଁ ମୁଁ ମାଇଣ୍ଡ ସ୍କ୍ରିନ୍ରେ ସବୁକିଛି ଶିଖିଲା ପରେ ଆମ ଓଡ଼ିଆ ଢାଞ୍ଚାରେ ଆକ୍ଟିଂଟା ଶିଖିବା ପାଇଁ ମୋତେ ଭୁବନେଶ୍ୱରରେ ଶିଖିବା ପାଇଁ ପଡ଼ିଲା ପୁଣି ଆଉ ଥରେ। ନିହାତି ମିଲନ, ଆପଣଙ୍କର ସଫଳତାର କାହାଣୀ ଆମେ ଶୁଣୁଥିଲେ, ତେବେ ଅଭିନେତା କଥା ଆସୁଛି, ଅଭିନୟ କଥା ଆସୁଛି, ତ କିଛି ଗୋଟେ ଡାଇଲଗ୍ ହେଇଯାଉ, କାରଣ ସକାଳୁ ସମସ୍ତେ ଚାହୁଁଥିବେ ଯେ ଆପଣ ଯେଉଁ ଅଭିନୟ କରିଛନ୍ତି ସେଟା ତ ଦର୍ଶକମାନେ ଦେଖିଛନ୍ତି, ତେବେ ଆଜି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି କିଛି ଡାଇଲଗ୍ ଆପଣଙ୍କ ପସନ୍ଦର ଟିକେ ଦର୍ଶକମାନଙ୍କୁ ଶୁଣାଇବେ। ଆକ୍ଚୁଆଲି ଡାଇଲଗ୍ ହିସାବରେ ହିରୋ ନମ୍ବର 1 ଫିଲ୍ମରେ ଯେତେବେଳେ ମୁଁ କାମ କରିଥିଲି, ହିରୋ ନମ୍ବର 1 ବାବୁସାନଙ୍କ ସାଙ୍ଗ କ୍ୟାରେକ୍ଟରରେ କରିଥିଲି, ତ କେତେ ଗୁଡ଼ାଏ ଫନି ଡାଇଲଗ୍ ସେଇଟାରେ ଥିଲା, ଯେଉଁଟା ମୁଁ ଗୋଟେ ସେୟାର କରିବା ପାଇଁ ଚାହୁଁଛି। ମାନେ ମୋ ପାଇଁ ଆକ୍ଚୁଆଲି ଫାଷ୍ଟ ଥିଲା, କାହିଁକିନା ମୁଁ ବାବୁସାନ ସହିତ ଫାଷ୍ଟ ମୁଁ କାମ କରିଥିଲି ସେଇଟା। ତ ଯେତେବେଳେ ବାବୁସାନ ମୋ ସାମ୍ନାକୁ ଆସିଗଲେ ମୋତେ ତାଙ୍କୁ ତୁ କହିବାର ଥିଲା, କାହିଁକିନା ତାଙ୍କ ସାଙ୍ଗ କ୍ୟାରେକ୍ଟରରେ ମୁଁ ଥିଲି। ତ ଫାଷ୍ଟ ଟାଇମ୍ ମୁଁ ବହୁତ ନର୍ଭସ୍ ଥିଲି, ସେ ଡାଇଲଗ୍ ଥିଲା କି ଓହୋ ତୁ ତ ଗୋଟେ କୁକୁଡ଼ାଟା ନା, ତୋ ବାପା ତତେ ଆଜି ଯାଏଁ ଦାନା ଦଉଛି ଆଉ ତୁ ଖାଉଛୁ, ଏଇଭଳିଆ ଯେଉଁ ଡାଇଲଗ୍ଟା ଥିଲା ଯେ ତୁ କହିବାର ଥିଲା, ସେ ତୁ କହିବା ପାଇଁ ମୋତେ ଆକ୍ଚୁଆଲି 2 ଟେକ୍ ଗଲା। ମୋ ତାପସ ସାର୍ ବି ମୋତେ କହିଲେ କ'ଣ ନର୍ଭସ୍ ହେଉଛୁ, ନିଜେ ବାବୁସାନ ମଧ୍ୟ କହିଥିଲେ ଆରେ ଏତେ ନର୍ଭସ୍ କାହିଁ ହେଉଛୁ, ନର୍ମାଲି ଡାଇଲଗ୍ ଅଛି କହିଦେ। ତ ଯେତେବେଳେ ସେକେଣ୍ଡ ଟେକ୍ ଗଲା, ସେକେଣ୍ଡ ଟେକ୍ ପରେ ଥାର୍ଡ଼ ଟେକ୍ ବେଳକୁ ମୁଁ ବହୁତ କନଫିଡେନ୍ସରେ ମୁଁ କହିଥିଲି, ବଟ୍ ସେଇଟା ଆଜି ଯାଏ ମୋ ମନେ ରହିଯାଉଛି, ବହୁତ ଅଜିବ ଫିଲିଙ୍ଗସ୍ ଥିଲା ସେତେବେଳେ। ବିଲକୁଲ, କୁହାଯାଏ ଯେତେବେଳେ କି ଷ୍ଟାର୍କୁ ସାମ୍ନାରେ ମୁଁ ତାଙ୍କ ସହିତ ଫାଷ୍ଟ କାମ କରୁଛି, ଯେଉଁମାନେ ସିନିୟର ରହୁଛନ୍ତି ବା ଯେଉଁମାନେ ପୁରା ଏକ୍ସପିରିଏନ୍ସ ରହୁଛନ୍ତି, ଯେଉଁମାନେ ସୁପରଷ୍ଟାର ରହୁଛନ୍ତି, ସେମାନଙ୍କ ସହିତ କାମ କରିବା ବେଳେ ତ କେଉଁଠି ନା କେଉଁଠି ଟିକେ ନର୍ଭସ୍ ରହୁଛନ୍ତି। କିନ୍ତୁ ମିଲନ, ଯେଉଁ କଥା ଆପଣ କହୁଥିଲେ ଯେ ଅଭିନୟ ପ୍ରତି ଆପଣଙ୍କର ଦୁର୍ବଳତା ଥିଲା ଛୋଟବେଳଠୁ, ଯେଉଁଥିପାଇଁ କି ଆପଣ ଆକୃଷ୍ଟ ହେଲେ, ଅନେକ କିଛି ଦେଖିବା ପରେ ଆପଣ ମଧ୍ୟ ଆକୃଷ୍ଟ ହୋଇଥିଲେ, ଅଭିନୟ ଆଉ ମିଲନ ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ? ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥା ଜାଣିଛି କି
जेते दिन पर्यंत अच्छी दुनिया रे सेते दिन पर्यंत एक्टिंग जी चली थी मुझे केवे भी बहुत जीवन दुख कष्ट आसी बहुत प्रॉब्लम्स आसपे भी मुझे ढड़ा होती जमीक मुझे जिते भुवनेश्वर आलेक्सा पढ़ी सारेली पढ़ी सारापर भी मत स्ट्रगल करवाई पड़ता जितने स्ट्रगल करी से गोटे गोटे दिन आज जाए मन रही मोर जमीक पांच दिन छः दिन लेखाए आमको मानने सुटिंग सेट को जीवापी पड़ूला सुटिंग देखापी पड़ूला डायरेक्टर को मीट करवाई पड़ूला आम ऑडिशन दौलु ताकू पसंद हेले से माने एक्सेप्ट करूले न रिजेक्ट कर दूसरे तो गुड़ाए जगार बहुत माने समस्ते मना करूले तापर से समय आम पाखे मनी भी टे कम थिला सो आम बाइक नहीं करे सियाड़े जापारूँ से आम 10 किलोमीटर 8 किलोमीटर सब चलिकी जावासवा करूँ यही सब कु नहींकर जो पैसा सरी जाऊ था आमर स्ट्रगल लाइफ रे पांच दिन छः दिन आम कि न खाई पीकर टोटाल एमती अल्प दुटा मुढ़ी खाई जेहतु मयूरभंजिया पिला मुढ़ी जाऊला मुढ़ी अल्प दुटा खाई पानी टे पी देकर आम शो पड़ू ये स्ट्रगल लाइफ रे बहुत कष्ट करी सफलता मिलवा आउ गोटे खुशी बोले आमे कहि परबा किंतु जे कथा कहुतिले जे आपणको परिवार कथा टिके आम दर्शक को कहबे परिवार के की अछन्ते एवं परिवार के की कला रे निपुण अछन्ते कि ना केवल आपण नाही एक्चुअली आम फैमिली बिजनेस होउची स्टूडियो मो बापा मो जेजे बापा एमाने समस्तंकर तांको फैशन होउची फोटोग्राफी तो बेदी स्टूडियो बारीपदा रे अछि हमर ओके जे कथा आपण मिलन जति के आम पखरे खबर अछि जे आपण चेन्नई रे को फिल्म इंस्टिट्यूट रे मध्ये सेठारे पाठ पढी छथि बा फिल्म को नै मध्ये सेठारे अवगत होइ छथि सेठारो जहां शिक्षा कले बा सेठारो जहां सिखिले ताहा हम हॉलीवुड इंडस्ट्री आपण को पाई केते काम रासि छि मैडम ए पजंत हॉलीवुड इंडस्ट्री मते से चांस देई नै काहे कि ना मु सेटा मु जानिनि काहे कि देई नै बहुत गुड़ाए मु चेष्टा करी कि कह जो मान सहित मु काम करी मुझे कह चेष्टा करी कि बहुत कॉपी आसला आउ कॉपी करिवानी किछि नुआ ट्राई करिवा जदि कहीं सीखिक आसी ताले ता टैलेंट को थोरे तो ट्राई करके देख किंतु कहीं सुनी नांती यदि आपण आपण या पय पय चाहुतली कि जे वर्तमान हॉलीवुड इंडस्ट्री रे नुआ को सुजोग टिके कम मिलुची मन जदि के टिके हटके करिया पय चाहुची बट से निजरो टैलेंट देखिया पय चाहुची जो जहाँ रही आसी जो पूर्व जहाँ रही से धारा रु बाहर जदि जने आसुची ताकू हॉलीवुड रे चांस कम मिलुची अज्ञान से टाइप रो कहा जाय परिवो काई कि ना एत दिन रो स्ट्रगल पर भी जदि सक्सेस न मिले तापर आ गोटे कथा कि आम कष्ट आम पाखे टैलेंट अच्छी किंतु से टैलेंट देखापी कई नहांती टैलेंट देखिए से आशा आम रखु तेज आपड़ स्ट्रगल कथा कहते मुझे खुशी कथा आपंठ जाना चाहिए जो आपन को प्रथम थर ऑफर मिलला एक्टिंग मिलला ऑफर मिलला से मैंने से स्टोरीटा आम सहित सेयार करते कमी से मुहूर्त थी निहत आप खुशी तो होते हैं खुशी कि प्रथम कौन करते आज जो प्रथम जो आपको एक्टिंग फिल्म पे हो बा सीरियल पे आपन को जो ऑफर मिलता आपण रिएक्शन केमती थी एक्चुअली मु भुवनेश्वर थाए एका थाए रूम रु समस्त दुर्गा पूजा पल मोर माने मु ऑलरेडी बहुत स्ट्रगल 2 वर्ष स्ट्रगल कला परे माने निजो उपरे टेंशन आसला कि यार कौन करुची मु लाइन रे किछि होउनी 2 वर्ष होला तो तापरे राती 11टा समथिंग हबो मते राजेंद्र महंत कॉल करिले जो कि इंडस्ट्री रे एबे सी जने डायरेक्टर अछंती राजेंद्र महंत मते कॉल करिले व्हाट्सएप रे मु भाविली नॉर्मली कॉल के तांको सहित मोर चिन्ह आइतला गोटे शॉर्ट फिल्म रे आमे काम करथिलु तो से मो नंबर नहीं तांको सहित चिन्ह आइतला से अचानक मते राती 11:30 समथिंग रे फोन करले तो मु फोन उठेली फोन उठेला परे से कहले कि मिलन आउ
सार्थक एक नंबर फिल्म अच्छी सपनर पथे पथे आम टाइम दे पार मैंने कि समय पर मुझे स्तब्ध हो गली मैंने सार्थक प्रोडक्शन हाउस रु फोन आसक एक नंबर फिल्म मत फास्ट मत लगे लगे मो सहित किए आई थिंक प्रैंक करुच्ची किए जब करुच्ची मुझे पुणे देख ली मोबाइलटा मुझे कहली ना यार यार ह्वाट्सअप कल आने के तो प्रैंक कर पारे तो रियल तांकरी नंबर आ तो मुझे सांगे सांग कहली कि ये सर मुझे सियोर करी मो पाखे टाइम ही टाइम अच्छी तो तापर दिन मुझे जाइए सार्थक अफिस् जाकि देखा करी देखा करूटिंग स्टार्ट होता आ बहुत मजा आ बहुत मस्ती रे से शूटिंग आमे कंप्लीट ओके शूटिंग सेट कथा मध्ये आमे मिलन कथा बा किंतु माया सिनेमा रे आपण एक्टिंग जरिया रे निजरो करियर आरंभ करिले माया सिनेमा रे किछि गोटे आपण को एक्टिंग रे झलक देखि पारे एक्चुअली माया सिनेमा मु अलेक्सा स्कूल ऑफ एक्टिंग रे जेतेले पढुतिली सेटा पिंटू नंदन को निवेदित अलेक्सा स्कूल ऑफ एक्टिंग तो पिंटू सारंको निवेदित तो माया पिंटू सर तैयारी करते पिंटू नंद तैयारी करते पिंटू नंद जे कि मो गुरु आज मुझे जहाँ भी करी तांको पाई करी तो तांको फिल्म ऑलमोस्ट आम जो एक्टिंग क्लास जॉइन करलु तांको फिल्म ऑलमोस्ट सरी जाइला तो गोटे कैरेक्टर से मत कही कि मिलन गोटे छोटिया कैरेक्टर अच्छी करू जेहेतु मु फास्ट से लाइन को आसी मत प्रबल इच्छा थी कि छोट हो बड़ हो मत कैरेक्टर करते सिनेमा हल फेस बाहर अच्छे तो फास्ट टाइम मुझे गोटे तांत्रिक क्यारेक्टर करी से गोटे हरर मुविटा गोटे तांत्रिक क्यारेक्टर करी एमती नर्माल एत खास डायलग एत भल ना नर्माल ओके आपड़ कहते हैं प्रबल इच्छा शक्ति जे थरुटी आप सिनेमा हॉल रे बाहर बड़ परदार बाहर आबे जो सफलता आपड़ पाई आप बड़ परदार बाहरी सारी आग को कौन इच्छा अच्छी आग को कौन ड्रीम अच्छे आप आग को इच्छा अच्छी कि मुझे कि समस्ते कॉपी करिया बंद कर दिंतु किसी टैलेंटेड जो माने अच्छा जो माने स्टोरी लिखुं डायरेक्शन दे टैलेंट को थोड़े तो ट्राई करा जाओ तांकर स्टोरी को थोड़े सुना जाओ कहीं मु नाम नवाप चाहूनी किंतु किसी अच्छा जिते मुझी पाक स्टोरी से मत कही कि पुराणा हिंदी फिल्म रिमेक मत शुणदे आपर कहले कि या करिया बेस्ट तो मुझे कहली सर मो पाखे गोटे स्टोरी अच्छी आपड़ शुणु तो सी कहले कि बाबा पैसा आसी जब स्टोरी धरी पलै आस आम तुम स्टोरी करद तो से बड़ा अभियोग गुमर खोली हॉलीवुड रे केमती वर्तमान काम चली पुणा हिंदी स्टोरी शुणा जा रिमेक करने बाध्य करिए नुआ करने चेष्टा करता माधुरी शुणा भी जाऊ तो ये गोटे पैसा मगा जाए गोटे कौटना कौटी हॉलीवुड रे किभली विफलता हॉलीवुड रे किभली चली राज जो मैंने रही पुराणा जो मैंने सुपरस्टार रही जो मैंने निर्देशना दौरान जो मैंने डायरेक्शन दौरान जो मैंने हाई लेवल अच्छा से मैंने किभली जो मैंने छोट छोट जो मैंने कलाकार मैंने से मैं किभली निजर दाउ साजुच्च से खबर आसूक अभियोग कर आज जे मिलन आम सहित अतिथि जोड़ी रही आगे आलोचना करवा कि बर्तमान समय एक छोट ब्रेक ब्रेक पर पुणि थे स्वागत आम सहित मिलन रही अभिनेता रही आम सहित आम सहित आलोचना करुले से अनेक अभियोग माधुरी करते कि इंडस्ट्री में चली कम चली नुआ जो मैंने रही टैलेंट कि सुजोग मिलनी तेज मिलन आउ गोटे कथा जानापी चाहिए आक्टिंग कथ आसूल आपड़ कहते आपण गुरु कथा कहते तेज जानापी चाहबू जे आपण जो अभिनय आरंभ कले से आपणकर क्या देखुले अधिक जे नाई मुझे भाई आगक होगापी चाहिए आपन को अधिक आकृष्ट करुला अभिनय आम टे जानापी चाहबू हॉलीवुड कथा आप अभुक्त करलीउड में आपणकर प्रिय अभिनेता मैंने किए रही से बॉलीवुड कथा देखा से आपंकर प्रिय अभिनेता अभिनेत्री किए एक्चुअली जिते इंडस्ट्री को गली आम समस्त भाई जमीती समस्त डायहाट समस्त छाती से अवेलेबल थी अनुभव महांती तो सी प्रेरणा थी
ତାଙ୍କର ଗୁଡ଼ାଏ ଫିଲ୍ମ ଆମେ ଦେଖିବା ପାଇଁ ଯାଉଥିଲୁ ସାନ ବେଳେ। ତାପରେ ଆକ୍ଚୁଆଲି ସିଏ ତାଙ୍କ ଭଳି ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା, ତାଙ୍କ ଡାଇଲଗ୍ସ ଗୁଡ଼ା ଆମେ କହି ବୁଲୁଥିଲୁ। ଇଭେନ୍ ଯେତେବେଳେ ମୁଁ ଯାଇଥିଲି ଅଡ଼ିସନ୍ ପାଇଁ, ମୁଁ ତାଙ୍କ ଡାଇଲଗ୍ ମାରିଦେଇଥିଲି ଅଡ଼ିସନ୍ରେ, ବହୁତ ଅଜିବ ଲାଗୁଥିଲା। ତ ଯେତେବେଳେ ମୁଁ ଆକ୍ଟିଂ କ୍ଲାସ୍ ଜଏନ୍ କଲି, ପିଣ୍ଟୁ ନନ୍ଦଙ୍କ ଆକ୍ଟିଂ କ୍ଲାସ୍ ଜଏନ୍ କଲି, ସେ ମୋତେ କହିଲେ ଗୋଟେ କଥା ଯେ ତୁମର ଫେଭରେଟ୍ ଆକ୍ଟର ସେ ତା ଜାଗାରେ ଠିକ୍ ଅଛି, ବଟ୍ ତାଙ୍କୁ କପି କଲେ ତୁମେ କେବେ ଆଗେଇ ପାରିବନି। ତୁମ ନିଜ ଫ୍ୟାସନ୍, ତୁମ ନିଜ କ୍ୱାଲିଟି ସବୁବେଳେ ଦର୍ଶକ ସାମ୍ନାକୁ ଆଣ, ଆଉ କାହାକୁ କପି କରିକି ଆଣିବ ତା ଭଳିଆ ଆକ୍ଟିଂ ତ ଆମେ କରିପାରିବାନି କେବେ ବି। ତ ତାକୁ କେବେ କାଟିପାରିବାନି, ସିଏ ସୁପରଷ୍ଟାର ତା ଲେବୁଲରେ, ତ ତାକୁ କପି କରିକି ଲାଭ କିଛି ନାହିଁ। ତ କିଛି ଏମିତିଆ କର ଲୋକ ତୁମକୁ କପି କରିବେ, ଏଇ ଗୋଟେ ୱାର୍ଡ ପିଣ୍ଟୁ ନନ୍ଦଙ୍କର ଆଜି ଯାଏଁ ମୋ କାଣ୍ଡେ ବାଜୁଛି ସାର୍ଙ୍କର। ତ ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି କି ସିଏ ଯେତିକି ବି କରିଛନ୍ତି ଆଜି ଯାଏ ମୋତେ ଭଲ ସୁଯୋଗ ଦେଇଛନ୍ତି, ମୋତେ ମାନେ ସବୁ ଜାଗାରେ ପ୍ଲାଟଫର୍ମରେ ଛିଡ଼ା କରିଛନ୍ତି ନେଇକିରି। ଇଭେନ୍ ସେ ଗେଷ୍ଟ ପ୍ରୋଗ୍ରାମ ବି ମୋତେ ନେଇକି ଯାଉଥିଲେ, ମୋର ଡର ଭାଙ୍ଗିଯିବ ବୋଲି, ମାନେ ପବ୍ଲିକକୁ ନେଇକିରି ଯେଉଁ ସବୁ ନର୍ଭସନେସ୍ ଡର ଥାଏ ଏସବୁ ଭାଙ୍ଗିଯିବ ବୋଲି ସେ ତାଙ୍କ ଗେଷ୍ଟ ପ୍ରୋଗ୍ରାମକୁ ବି ମଧ୍ୟ ମୋତେ ନେଇକି ଯାଉଥିଲେ। ଯେମିତି ଆପଣ ଡାଇଲଗ୍ କଥା କହୁଥିଲେ ଯେଉଁ ଅଡ଼ିସନ୍ରେ, ଯେଉଁଟା କି ଆପଣଙ୍କୁ ଆଜି ସଫଳତାର ଯେଉଁଟାକି ପାହାଚ ଚଢ଼ାଇବାରେ ସାହାଯ୍ୟ କରିଥିଲା, ସେ ଡାଇଲଗ୍ଟି ମନେ ଅଛି ବର୍ତ୍ତମାନ ଯେଉଁ ଡାଇଲଗ୍ଟି ଆପଣ ଅଡ଼ିସନ୍ରେ କହିଥିଲେ? ଅନୁଭବ ମହାନ୍ତିଙ୍କର ଡାଇଲଗ୍ଟି ଆଜ୍ଞା ମନେ ଅଛି, ଟିକେ କହିବେ ଦର୍ଶକଙ୍କୁ? ସେଇଟା ମୁଁ କହିବି ଆଜ୍ଞା ଆଜ୍ଞା ଆଜ୍ଞା। ଏମିତି ଆ କରି କ'ଣ ଚାହିଁଛୁ, ତୋ ବାଁ ପଟ ଛାଟିରେ ଗୋଟିଏ ହାର୍ଟ ଅଛି ଯେଉଁଟା ଦୁଃଖ ଦୁଃଖ କରୁଛି, ଗୋଟାଏ ଦେବି ସେଠି ମଲା ଯାଏଁ ଆ କରି ପଡ଼ିଥିବୁ, ଆବେ ଭାବ ନାଇଁ ଛଅ ଫୁଟ ଦି ଇଞ୍ଚିଆ ଟୋକା ତୋ ସାମ୍ନାରେ ଫାଙ୍କା ଡାଇଲଗ୍ ମାରୁଛି, ସାରା ଓଡ଼ିଶା ଜାଣିଛି ଏ ଟୋକା ଯାହା କହେ ତାହା କରେ। ନିହାତି ବହୁତ ବଢ଼ିଆ ଥିଲା ଏବଂ ଆଜି ସାରା ଓଡ଼ିଶା ମଧ୍ୟ ଆପଣଙ୍କୁ ଦେଖୁଛି, ଆଗକୁ ମଧ୍ୟ ଆପଣ ଅନେକ ସଫଳତା ପାଆନ୍ତୁ ସେ କଥା ବି ଆମେ ଚାହିଁବୁ। ତେବେ ଆପଣ ଆକ୍ଟିଂ କଥା ଫିଲ୍ମରେ କରିଛନ୍ତି, ସିରିଏଲ୍ରେ କରିଛନ୍ତି, କେତେ ମାନେ ଅଲଗା ଲାଗେ? ଗୋଟେ ଗୋଟେ ହେଉଛି ଫିଲ୍ମ ଆଉ ଗୋଟେ ସିରିଏଲ୍, କେଉଁଟା ଆପଣଙ୍କୁ ବେଶୀ ଖୁସି ଲାଗେ? ଆପଣ ଭାବନ୍ତି ଯେ ବର୍ତ୍ତମାନ ବି ସିରିଏଲ୍ରେ ବି ସେତିକି କଷ୍ଟ କରିବାକୁ ପଡ଼ୁଛି ଯେତିକି ଫିଲ୍ମରେ? ନାଇଁ, ସିରିଏଲ୍ରେ କିଛି ଅଲଗା କଷ୍ଟ ଅଛି, ଫିଲ୍ମରେ କିଛି ଅଲଗା କଷ୍ଟ ଅଛି। ସିରିଏଲ୍ର ଆକ୍ଟିଂ କିଛି ଅଲଗା ଅଛି, ଫିଲ୍ମର ଆକ୍ଟିଂ କିଛି ଅଲଗା ଅଛି, ଯିଏ ଯାହା ଜାଗାରେ ଅଲଗା ଅଲଗା ଅଛନ୍ତି। ଆଚ୍ଛା, ତ ଆଗରୁ ମଧ୍ୟ ଯଦି ଆପଣ ଫିଲ୍ମର ଆକ୍ଟିଂ ଦେଖିବେ, ସେଥିରେ ଆମକୁ 3 ଘଣ୍ଟା 2.5 ଘଣ୍ଟା ଭିତରେ ଆମକୁ ପୁରା ଷ୍ଟୋରୀ ଦେଖିବାର ଅଛି, କିନ୍ତୁ ସିରିଏଲ୍ରେ କ'ଣ କଥା ବୁଲିବ, ବାପା କହିଲା ମ୍ୟୁଜିକ୍ ବୁଲିଲା ଏଇଆ ସବୁ ଚାଲିବ, ତ ସ୍ଲୋ ପେଟର୍ନ ସ୍ପିଡ୍ ପେଟର୍ନକୁ ନେଇକି। ଓକେ, ମିଲନ ଯେଉଁ କଥା ଆପଣ କହୁଥିଲେ ବା ଫିଲ୍ମ ଆଉ ସିନେମା ଯେଉଁ କଥା କହୁଥିଲେ, ସିନେମା ତା ସହିତ ସିରିଏଲ୍ ଏ ଦୁଇଟା ଭିତରେ ପାର୍ଥକ୍ୟ ଆପଣ ଆମକୁ ଦେଖାଉଥିଲେ, କିନ୍ତୁ ଆଉ ଗୋଟେ କଥା ଯେତିକି ଯାହା ଖବର ଅଛି ଆମ ନିକଟରେ ଯେ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଏବଂ ସେଥିରେ ଆପଣ ଆଲବମ୍ କଥା କୁହନ୍ତୁ ବା ସର୍ଟ ଫିଲ୍ମ କଥା କୁହନ୍ତୁ ଏସବୁରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ। ଆଜ୍ଞା, ଆକ୍ଚୁଆଲି ମୁଁ ଗୋଟେ ବେଦୀ ସିନେ ପ୍ରଡ଼କ୍ସନ୍ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୁଁ ଚାହିଁଲି କି ମୁଁ କିଛି ନୂଆ ନୂଆ ଷ୍ଟୋରୀ, ଯେଉଁ ଷ୍ଟୋରୀ ମୁଁ ତିଆରି କରୁଛି କେଉଁ ମାନେ ଆକ୍ସେପ୍ଟ କରୁନାହାନ୍ତି ସେ ଷ୍ଟୋରୀକୁ, ତ ସେ ଷ୍ଟୋରୀକୁ ମୁଁ ସବୁଠୁ ଲୋ ବଜେଟ୍ରେ ମୋ ଚ୍ୟାନେଲ୍ରେ ଆପଣ ଯେଉଁ ସବୁ ବି ଦେଖୁଛନ୍ତି ଭିଡ଼ିଓ ସବୁ ଦେଖିବେ, ସେ ଭିଡ଼ିଓ ସବୁ ଆପଣଙ୍କର 3000-4000 ବଜେଟ୍ ଆମେ ଖର୍ଚ୍ଚ କରୁ, ଆଉ ଯେତିକି ଦିମାଗ ଖର୍ଚ୍ଚ କରିପାରୁ ଆମେ, କି ଆମେ ୱିଦାଉଟ୍ ମନି ଇନଭେଷ୍ଟ, ଅଳ୍ପ ମନି ଇନଭେଷ୍ଟରେ ଆମେ କେତେ ସୁନ୍ଦର ଭିଜୁଆଲ୍ ଆମେ ବାହାରେଇ ପାରିବା। ଆମେ ମେହନତ କରିବା କିନ୍ତୁ ପଇସା ଆମେ ଖର୍ଚ୍ଚ କରିବାନି, ଆମେ ଅଳ୍ପ ପଇସା ଖର୍ଚ୍ଚ କରିବା, ଆଉ ସେଇ ମେହନତରୁ ଆମେ ଭଲ ଆଉଟପୁଟଟା କେମିତି ବାହାରିବା, ଯେଉଁଟା 40,000-50,000 ଖର୍ଚ୍ଚ କରିକି ଲୋକମାନେ ଯେଉଁ ଆଉଟପୁଟ୍ କରୁଛନ୍ତି ସେଇ ଆଉଟପୁଟକୁ ମୁଁ 3,000-4,000 ଇନଭେଷ୍ଟ କରିକି ଆମେ ସେଇ ଆଉଟପୁଟକୁ କେମିତି ବାହାରିବା, ଏଇ ଜିନିଷଟା ଆମେ ଟ୍ରାଏ କଲୁ। ତ ସେଇ ଜିନିଷ ଟ୍ରାଏ କରୁ କରୁ ଆଜି ହେଇଗଲାଣି 39-40 ସମଥିଙ୍ଗ ଆମର ଭିଡ଼ିଓ ମୁଁ ଦେଇସାରିଲିଣି। ସେଇ ଭିତରୁ ବହୁତ ମ୍ୟୁଜିକ୍ ଭିଡ଼ିଓ ଅଛି, ସର୍ଟ ଫିଲ୍ମ ଅଛି, ବାସ୍ ଲୋକମାନେ ଭଲ ପାଇବା ଦେଉଛନ୍ତି, ମୁଁ ସେମିତି ଆଗେଇ ଚାଲିଛି। ଆଗକୁ ଯଦି ସେଇଭଳିଆ ଭଲ ପାଇବା ମିଳିଲା ତାହେଲେ ବିଲକୁଲ ଆଗକୁ ମଧ୍ୟ ଦର୍ଶକ ଆପଣଙ୍କୁ ଭଲ ପାଇବା ଚାହୁଁଛି କି ଆମ ୟୁଟ୍ୟୁବ୍ ଥ୍ରୋରୁ। ଆଜ୍ଞା ଆଜ୍ଞା,
ଆଜ୍ଞା, ମୁଁ ଚାହୁଁଛି କି ମୋ ୟୁଟ୍ୟୁବ୍ ଥ୍ରୋରୁ ଯେଉଁ ମାନେ ଲୋକ ଏତିକି ଜାଣିନିଅନ୍ତୁ କି ଷ୍ଟୋରୀ ସବୁବେଳେ ୟୁନିକ୍ ଆସିପାରିବ, ନୁହେଁ ଯେ ଘିସାପିଟା ଷ୍ଟୋରୀ ୟାର ସେଇ ଫିଲ୍ମରେ ହେଇସାରିଛି ଏଇ ଫିଲ୍ମରେ ସେମ୍ ସେମ୍ ଲାଗିବ ସେମିତିଆ ନୁହେଁ। ମୋ କିଛି ଷ୍ଟୋରୀ ଅଛି ଯେଉଁ ଷ୍ଟୋରୀଗୁଡ଼ା ମୁଁ କେବେ ଷ୍ଟୋରୀ ଆଗରୁ ତିଆରି କରିକି ରଖେନି, ଷ୍ଟୋରୀ ସବୁବେଳେ ଲୋକଙ୍କୁ ଦେଖିକି ମାନେ ମୋର ମୁଁ ଡିରେକ୍ସନ୍ ଦେଉଛି, ମୁଁ ରାଇଟର୍ ତ ମୋ ସାମ୍ନାରେ ଯେଉଁ କ୍ୟାରେକ୍ଟର ଅଛି, ମୋ ସାମ୍ନାରେ ଯେଉଁ ହିରୋ ଅଛି କି ଭିଲିଆନ୍ ଅଛି, ଯେଉଁ କ୍ୟାରେକ୍ଟର ଅଛି ସେ କ୍ୟାରେକ୍ଟରକୁ ନେଇକି ମୁଁ ଷ୍ଟୋରୀ ତିଆରି କରେ। ତାକୁ ମ୍ୟାଚ୍ ହେଲା ଭଳିଆ ସେ ସଙ୍ଗରେ ମ୍ୟାଚ୍ ହେବ, ସେ ଷ୍ଟୋରୀରେ ବସିବ, ତ ସେଥିପାଇଁ ମୋତେ ତାକୁ ନେଇକି ତିଆରି କରିବା ପାଇଁ ପଡ଼େ। ଓକେ ମିଲନ, ଯେ କଥା ଆପଣ କହୁଥିଲେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅନେକ ଗୁଡ଼ିଏ ଆଲବମ୍ ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ଆଉ ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କୁ ଚାନ୍ସ ମିଳୁନଥିଲା, ଗୋଟେ ଦିନର ସମୟ ଥିଲା ଆପଣଙ୍କୁ ସୁଯୋଗ ମିଳୁନଥିଲା, କିନ୍ତୁ ଆପଣ ଆଜି ନିଜେ ସୁଯୋଗ ତିଆରି କରୁଛନ୍ତି ଅନ୍ୟମାନଙ୍କ ପାଇଁ। ୟୁଟ୍ୟୁବ୍ ବର୍ତ୍ତମାନ ବା ସୋସିଆଲ୍ ମିଡ଼ିଆ ବର୍ତ୍ତମାନ ଗୋଟେ ବଡ଼ ପ୍ଲାଟଫର୍ମ ବୋଲି ଆପଣ କହିବେ କି? ଆଜ୍ଞା, ଆକ୍ଚୁଆଲି ଯେଉଁମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଆଉ ସେମାନଙ୍କୁ ଶୋ କରିବା ପାଇଁ ପ୍ଲାଟଫର୍ମ ମିଳୁନାହିଁ, ତାହେଲେ ସବୁଠୁ ଭଲ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍କୁ ଆସନ୍ତୁ, ନିଜ କଳାର ପ୍ରଦର୍ଶନ କରନ୍ତୁ, ଯଦି ଲକ୍ ସାଥ୍ ଦେବ ତାହେଲେ ଆପଣଙ୍କର ଯେଉଁଠି ଯିବା କଥା ସେଇଠି ଆପଣ ନିଶ୍ଚୟ ପହଞ୍ଚିଯିବେ। ନିହାତି ଆପଣ ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ମଧ୍ୟ ସଫଳତା ମିଳିବ ଏକଥା ଆମେ ଆଶା କରିବା। ତେବେ ବର୍ତ୍ତମାନ ଆଜିର ଯେଉଁ ରହିଛନ୍ତି ଯୁବପିଢ଼ି ରହିଛନ୍ତି ସେମାନେ ମଧ୍ୟ ଏଇ ଲାଇନ୍କୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଅନେକ ଅଭିଯୋଗର ଫର୍ଦ୍ଦ ମଧ୍ୟ ଖୋଲିଲେ, ତେବେ ଯେଉଁମାନେ ନୂଆକରି ଏଇ ଲାଇନ୍କୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣ ମଧ୍ୟ ଏଇ ଲାଇନ୍ରେ ଅଛନ୍ତି, ତାଙ୍କୁ ଆପଣଙ୍କର କ'ଣ ମେସେଜ୍ ରହିବ ଯେ ହତାଶ ହୁଅନ୍ତୁନି ବା ଯଦି ଆପଣ ଯେମିତି କହୁଥିଲେ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ମିଳିଲେ ତ ସେମାନେ କେମିତି ଏ ଲାଇନ୍କୁ ଆସିବେ ଯେଉଁମାନେ ଆଶା ରଖୁଛନ୍ତି ଯେଉଁ ୟଙ୍ଗଷ୍ଟର୍ମାନେ ଅଛନ୍ତି? ମୁଁ ସେଇସବୁକୁ ଚିନ୍ତା କରିକି ମୁଁ ଯେହେତୁ ଆକ୍ଟିଂ ସ୍କୁଲରେ ପଢ଼ିଛି, ମୁଁ ଯେହେତୁ ସେ କଳା କିଛି ବିଦ୍ୟା ଶିଖିଛି, ମୁଁ ତା'ର ୟୁଟିଲାଇଜ୍ କରୁଛି। ବାରିପଦାରେ ବେଦି ସିନେ ପ୍ରଡ଼କ୍ସନ୍ ଦ ସ୍କୁଲ ଅଫ୍ ଆକ୍ଟିଂ ନାମକ ଗୋଟେ ଆକ୍ଟିଂ ସ୍କୁଲ ମୁଁ ଚଲାଉଛି, ଯେଉଁଥିରେ ପିଲାମାନେ 6 ପିଲା ଅଛନ୍ତି ମୋର, ଆକ୍ଟିଂ ଶିଖୁଛନ୍ତି ସେମାନେ ଆଉ ବହୁତ ଭଲ କରୁଛନ୍ତି ଆକ୍ଟିଂ। ଆମର ଆଲବମ୍ ସର୍ଟ ମୁଭିରେ ବି ସେମାନେ କାମ କରୁଛନ୍ତି, ପ୍ଲସ୍ ଗୋଟିଏ ବାଲେଶ୍ୱରରେ ଅଡ଼ିସନ୍ ହେଇଥିଲା ୱେବ୍ ସିରିଜ୍ ଆଚାର୍ଯ୍ୟ, ଯାହାର ତାଣ୍ଡବର ହିରୋ ଦେବାଶିଷ ପତି ସିଏ କରିଥିଲେ ଅଡ଼ିସନ୍, ତ ସେଇ ଅଡ଼ିସନ୍ରେ ବି ମୋର 4-5 ପିଲା ଯେଉଁମାନେ କି ସିଲେକ୍ଟ ହେଇଛନ୍ତି ସେଠି କରିବେ ବୋଲି, ବଟ୍ କରୋନା ଦାଉରୁ ଏବେ ସୁଟିଂ ଟିକେ ବନ୍ଦ ପଡ଼ିଥିଲା, ଏବେ ଷ୍ଟାର୍ଟ ହେବ ଆଗକୁ। ତ ଏଇଭଳିଆ କଥା କି ମୁଁ ଚାହୁଁଛି କି ମୋ ଆକ୍ଟିଂ ସ୍କୁଲରେ ଯେଉଁମାନେ ଆକ୍ଟିଂ ଶିଖିନାହାନ୍ତି ମୋ ଆକ୍ଟିଂ ସ୍କୁଲକୁ ଆସନ୍ତୁ, ଆକ୍ଟିଂ ଶିଖନ୍ତୁ ସେମାନେ, ହେଲା। ମନି ଇମ୍ପୋର୍ଟେଣ୍ଟ ନୁହେଁ, କିନ୍ତୁ ମୁଁ ଚାହୁଁଛି କି ମୁଁ ଶିଖିଛି ଯେଉଁ ଜିନିଷଟା, ମୁଁ ଯେଉଁ ଚାହୁଁଛି, ମୁଁ ଯେଉଁ ବିଦ୍ୟାଟା ଶିଖିଛି ସେଇଟା ଆଉ ଜଣଙ୍କ ପାଖକୁ ବି ଯାଉ, ସିଏ ବି କରିପାରୁ। ନିହାତି ଆପଣ ଯେମିତି କହୁଛନ୍ତି, ଆପଣ ତ ପରିଶ୍ରମ କରିଚାଲିଛନ୍ତି, ଅନ୍ୟକୁ ମଧ୍ୟ ହେଲ୍ପ କରୁଛନ୍ତି, ଆମେ ଆଶା କରିବା ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଟାର୍ଗେଟ୍ ରଖିଛନ୍ତି ଏଇ କ୍ଷେତ୍ରରେ ଆପଣଙ୍କର ସଫଳ ହେଉ। ତେବେ ବହୁତ ବହୁତ ଧନ୍ୟବାଦ ଆଜି ସତେଜ ସକାଳର ଅତିଥି ହୋଇଥିବାରୁ, ଆମକୁ ସମୟ ଦେଇଥିବାରୁ। ନିହାତି ଭାବେ ଆଜି ଯିଏ ଥିଲେ ମିଲନ, ତାଙ୍କ ମନରେ ବୋଧହୁଏ ବହୁତ ବହୁତ କିଛି କୋହ ଅଛି, କିନ୍ତୁ ଏସବୁ ଭିତରେ ଆମେ ଆଶା ରଖିବା ଯେ ତାଙ୍କର ଚଲାପଥ କୁଶଳିତ ହେଉ। ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆଜିର ସଭା ସରିଛି, ସତେଜ ସକାଳକୁ ଏଇଠି ରଖୁଛୁ, ନମସ୍କାର।